ଆମ ଗ୍ରୁପରେ ନିୟମ କିସ ଥିଲା? ଶାଶୁ ବୋହୂ କେତେ ଥର କଳି ଲାଗିଲେ, ବୋହୂ ଶାଶୁକୁ କେତେ ପିଟିଲା, କାହା ଝିଅ କାହା ସହିତ କଥା ହଉଛି, କାହା ଦେଉର କାହା ଭାଉଜ ସାଥିରେ ଟାରେନାରେ ଟାରେନାରେ ହଉଛି, କାହା ପୁଅ କାହା ଝିଅକୁ ନେଇକି ଗଲା। ଆଉ ତା ଛଡା ମାଇପି ମାନେ ଯେତେବେଳେ ଗାଁରେ କଳି ନାଗୁଛନ୍ତି, କି କି ଭାଷା କହୁଛନ୍ତି, ଏଇ ସବୁ ଆମର ପକେଇବା ଆଲୋଚନାର ବିଷୟ ଥିଲା। ତମେ ମାନେ କଣ ପକଉଛ? କାହା ପୁଅ ପାଇଁ କିଏ ହଗିସି ଆଣିଲା, କାହା ବରର ଲୁଙ୍ଗି ଚିରି ଯାଇଛି, ଆଣ୍ଡାର ପ୍ୟାଣ୍ଟ ଆଣିଲା, କିଏ ସୁନା ହାର ଆଣିଲା, ସୁନା କାନଫୁଲ ଆଣିଲା, ଏଇଟା ପକଉଛ? ଠିକ୍ ଅଛି କଳିହୁଡ଼ି ମ୍ୟାଡ଼ାମ୍, ଆଗକୁ ଏମିତି ଆଉ ଭୁଲ ହେବନି। ମୁଁ ଆଉ ଏମିତି କରିବିନି ଆଉ ସମସ୍ତଙ୍କୁ କହିଦେବି, ଏମିତି ଫାଲତୁ ଜିନିଷ ତମ ଗ୍ରୁପରେ ପକେଇବେନି। ସରି କଳିହୁଡ଼ି ମ୍ୟାଡ଼ାମ୍, ଏମିତି ଭୁଲ ଆଉ କେବେ ବି ଆମେ କରିବୁନି। ଆମେ ଠିକ୍ ନିୟମ ଅନୁସାରେ ଗ୍ରୁପରେ ଚାଲିବୁ। ତମେ ମାନେ ଏସବୁ କଣ କରୁଛ? ଏ ଗ୍ରୁପର ନିୟମ ମାନିବାକୁ ପଡିବ। ଗ୍ରୁପରେ ରହିବାକୁ ହେଲେ ଗ୍ରୁପର ନିୟମ ମାନିବାକୁ ପଡିବ। ଏ ଗ୍ରୁପର ନାମ ହଉଛି ଚୁଗୁଲି ଗ୍ରୁପ, ତେଣୁ ଚୁଗୁଲି କରିବା ନିହାତି ଦରକାର। ଏ ଗ୍ରୁପ ମୁଁ ଏଇଥିପାଇଁ କରିଛି, ଘରେ ଯେ ସ୍ତ୍ରୀ ଲୋକମାନେ ବସିକି ବୋର ହଉଛନ୍ତି, ତାଙ୍କ ମନ ମୁତାବକ ଖବର ସେମାନଙ୍କୁ ମିଳି ଯାଇପାରିବ, ଆରାମସେ ବସିକି ଚୁଗୁଲି କରିବେ, ସେଥିପାଇଁ ମୁଁ କରିଛି। ଆଜି ମୁଁ ଏ ଗ୍ରୁପର ପ୍ରେସିଡେଣ୍ଟ କେମିତି ହେଇଛି ଜାଣିଛ? ପ୍ରଥମେ ଗାଁରେ କଳି କରି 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 ପ୍ରଥମ ପ୍ରାଇଜ ଟା ପାଇଛି, ତାହିଁ ହେଇଛି। କଳି କରିବାର ମୁଁ ନମ୍ବର ୱାନ୍। ତମେ ମାନେ ବି ସେଇଭଳିଆ ହୁଅ, ଆଗକୁ ପ୍ରେସିଡେଣ୍ଟ ବନି ପାରିବ। ତମେ ମାନେ ନା କଣ ସୁନାହାର, ସୁନା କାନଫୁଲ ଏଇ ସବୁ କଲେ କଣ କରିବ ତମେ? ଏମିତି ଆଗକୁ କଲେ ମୋ ଗ୍ରୁପରୁ କାଢି ଦେବି ତମ ମାନଙ୍କୁ। ହଉ ହଉ, ଠିକ ଅଛି। ବୋଉ, ଖାଇବାକୁ ଦିଅ ମତେ, ସ୍କୁଲ ଯିମି। କେହିବେଳେ ମତେ ଖାଇବାକୁ ଦଉନି, ସବୁବେଳେ ଖାଲି ଫୋନରେ ଗପୁଛି ଆଉ କଳି କରୁଛି ଆଉ କାହାର ଚୁଗୁଲି କରୁଛି, ମତେ ଖାଇବାକୁ ଦଉନି। ବୋଉ, ଖାଲି ଫୋନରେ ଗପୁଛି, ଖାଲି ଫୋନରେ ଗପୁଛି। ତ ଫୋନକୁ ଚୁଲିରେ ଭରିଦେବି ବୋଉ। ଆଉ ରାଖ, କେତେ ଗପୁଛୁ? ମୋ ଝିଅ ଖାଇବାକୁ ଡାକୁଛି, ମୁଁ ଖାଇବାକୁ ଦେବି। ବହୁତ ଦିନ ପରେ ସେ ସ୍କୁଲ ଯିବ। ଆଉ ଦିନେ ଯଦି ମୋ ଗ୍ରୁପରେ ଅପମାନ କରିଛ ତମମାନେ, ଆଉ ସମସ୍ତଙ୍କୁ ବି କହିଦବୁ ଯେ କଳିହୁଡି ମ୍ୟାଡାମ କହିଛନ୍ତି, ତାଙ୍କ ଗ୍ରୁପରେ ଯେରକ ଫାଲତୁ ଜିନିଷ କିଛି ନ ପଡେ। ଯେଇଟା ଆମ ଗ୍ରୁପର ନିୟମ ସେଇଟା ପକେଇବ, ଫାଲତୁ ଜିନିଷ ପକେଇବନି। ସମସ୍ତଙ୍କୁ ବି ଜଣେଇ ଦବୁ। ରାଖ, ବହୁତ ଗପୁଛୁ। ଆଉ ଦିନେ ଯଦି ଏମିତି ଭୁଲ କରିଛ ତମମାନେ। ରାଖ ରାଖ, ମୋ ଝିଅ ଖାଇତେ ଦେବି। ଇରେ ରାଖ ଲ, କେତେ ଗପୁଛୁ ଲ ତୁ?